ଯୁବ ଉଦ୍ୟମୀଙ୍କ ନିଆରା ପ୍ରୟାସ। ଲକ୍ଷେ ଟଙ୍କାର ଚାକିରି ଛାଡ଼ି ଜୈବିକ କୃଷିରେ ମନ ବଳାଇଛନ୍ତି ସିଦ୍ଧାର୍ଥ। କୋରାପୁଟ, କନ୍ଧମାଳ ଓ ବଲାଙ୍ଗୀର ସମେତ ଅନେକ କ୍ଷୁଦ୍ର ବ୍ୟବସାୟୀଙ୍କୁ ଦେଇଛନ୍ତି ନୂଆ ଆଶା। ଅର୍ଗାନିକ, ନ୍ୟାଚୁରାଲ, ହୋମମେଡ୍ ଓ ଟ୍ରାଡିସନାଲ ଫୁଡ୍ ଯୋଗାଉଛନ୍ତି ସେ। ଓଡ଼ିଆ ଚାଷୀ କେବଳ ସିଜନାଲ ବେପାର ନକରି କେମିତି ତାକୁ ବର୍ଷ ତମାମ ନିଜ ବ୍ୟବସାୟ ଆକାରରେ ପରିଣତ କରିପାରିବ ତାକୁ ନେଇ ସେ ଅନେକ ଦିନ ଗବେଷଣା କରିବା ପରେ ଏବେ ବିଭିନ୍ନ ଚାଷୀଙ୍କୁ ଟ୍ରେନିଂ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ବିଭିନ୍ନ ଜିଲ୍ଲାର ଚାଷୀମାନଙ୍କୁ ନେଇ ଗୋଟିଏ ଛାତ ତଳେ ରାଜଧାନୀରେ ଏକ ଷ୍ଟୋର୍ ଖୋଲିଛନ୍ତି ସିଦ୍ଧାର୍ଥ ଏବଂ ତାଙ୍କ ବନ୍ଧୁ, ଯାହାର ନାଁ ଦେଇଛନ୍ତି ସିଲେକ୍ଟ ଫ୍ରେଶ୍। ଓୟୁଏଟ୍ରେ ନିଜ ପାଠପଢ଼ା ସାରିଥିବା ଯୁବକ ନିଜ ଗାଁରେ ମଧ୍ୟ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି। ଓଡ଼ିଶାର ଚାଷୀ ନିଜ ଉତ୍ପାଦନ ଚାଷକୁ କେମିତି ଓଡ଼ିଶା ଲୋକଙ୍କୁ ବିକ୍ରି କରି ଲାଭାନ୍ୱିତ ହୋଇପାରିବ ତାହାକୁ ନେଇ ସେ ଏକ ନୂଆ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆମେ ଜର୍ନି ଷ୍ଟାର୍ଟ କଲୁ ପାଖାପାଖି ଦେଢ଼ ବର୍ଷ ପୂର୍ବରୁ। ଯେତେବେଳେ ମୁଁ ଅର୍ଗାନିକ୍ ଫାର୍ମିଂ ଷ୍ଟାର୍ଟ କଲି ମୋର ଗାଁରେ, ତ ଆମେ ଲୋକମାନଙ୍କ ପାଖରେ କିଛି ଭଲ ଖାଇବା ପହଞ୍ଚାଇବା ପାଇଁ, ନେଚୁରାଲ ଖାଇବା ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କଲୁ। ଓଡ଼ିଶାରେ ଏଇସବୁ ଜିନିଷର ପ୍ରଡ଼କ୍ସନ୍ ହେଉଛି ଆଣ୍ଡ ଯେଉଁ ଫାର୍ମର୍ମାନେ ପ୍ରଡ଼କ୍ସନ୍ କରୁଛନ୍ତି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ ଗ୍ଲୋବାଲ୍ ମାର୍କେଟ୍ରେ ବା ନ୍ୟାସନାଲ୍ ମାର୍କେଟ୍ରେ ସେମାନଙ୍କୁ ଛିଡ଼ା କରାଇବା ପାଇଁ, ଯେ ନାଇଁ ଓଡ଼ିଶାରେ ମଧ୍ୟ ଏଇ ଜିନିଷ ହେଉଛି ଆଣ୍ଡ ଓଡ଼ିଶାରୁ ଆପଣ ଏସବୁ ଜିନିଷ ପାଇପାରିବେ। ତ ଲୋକାଲ ହିସାବରେ ଯଦି ଆମେ ଦେଖିବା, କିଛିଟା ପ୍ରଡ଼କ୍ଟସ୍ ଆମେ ରଖିଛୁ ଯେଉଁଟା ଆମେ ଲୋକାଲ ପ୍ରୋକ୍ୟୁର୍ କରୁଛୁ, ଯେମିତି ଆପଣ କହିଲେ କୋରାପୁଟ କଫି। ତ ଆମେ ଏଠି ଲୋକାଲ ଫାର୍ମର ଅଛନ୍ତି ଯିଏ 105 acres ଲ୍ୟାଣ୍ଡରେ ନିଜେ କଫି ପ୍ଲାଣ୍ଟେସନ୍ କରିଛନ୍ତି, ନିଜେ ପେପର୍ ପ୍ଲାଣ୍ଟେସନ୍ କରିଛନ୍ତି, ବ୍ଲାକ୍ ପେପର୍ ଆଣ୍ଡ ହ୍ୱାଇଟ୍ ପେପର୍। ତ ଆମେ ତାଙ୍କଠୁ ପ୍ରଡ଼କ୍ଟ ଆଣୁଛୁ, ଆମେ ପ୍ୟାକେଜିଂ କରୁଛୁ ବା ପ୍ୟାକେଜ୍ ପ୍ରଡ଼କ୍ଟ ଆଣୁଛୁ ଆଣ୍ଡ ତାକୁ ସେଲ୍ କରୁଛୁ। ବ୍ୟସ୍ତ ବିବ୍ରତ ଜୀବନରେ ଆମେ ଅନେକ ସମୟରେ ଖାଇବା ପିଇବାରେ ଧ୍ୟାନ ଦେଇନଥାଉ। ଜଙ୍କ ଫୁଡ୍, ଅଏଲି ଫୁଡ୍ ଖାଇ ନିଜ ଶରୀରକୁ କ୍ଷତି ମଧ୍ୟ ପହଞ୍ଚାଇଥାଉ, କିନ୍ତୁ ସିଲେକ୍ଟ ଫ୍ରେଶ୍ରେ ନୋ କୁକ୍ ଫୁଡ୍ର ଚାଲିଛି ଟ୍ରେଣ୍ଡ। ଜିମ୍ ପରେ ହେଉ କିମ୍ବା ଅଫିସ୍ ଯିବା ପୂର୍ବରୁ ବହୁତ ଲୋକଙ୍କୁ ରୋଷେଇ କରିବାକୁ ସମୟ ମିଳିନଥାଏ, ତେଣୁ ମିଲେଟ୍, ମାଲ୍ଟରେ ତିଆରି ଦୋସା ହେଉ କିମ୍ବା ବିଭିନ୍ନ ପ୍ରକାର ଛତୁଆ ଏଠାରେ ମିଳୁଛି। ସୁସ୍ଥ ଜୀବନଶୈଳୀରେ ବଞ୍ଚିବାକୁ ହେଲେ ସ୍ୱାଦିଷ୍ଟ ଏବଂ କ୍ୱାଲିଟି ଫୁଡ୍ ଖାଇବା ପାଇଁ ହେବ। ପିଲାଠୁ ବୁଢ଼ା ସବୁ ବର୍ଗର ଲୋକଙ୍କ ପାଇଁ ବିନା ତେଲରେ କୁରକୁରେଠୁ ଆରମ୍ଭ କରି ପୁରା ଦେଶୀ କୋରାପୁଟିଆ କଫି ମଧ୍ୟ ଏଠାରେ ମିଳୁଛି। ସିଦ୍ଧାର୍ଥଙ୍କ ଲକ୍ଷ୍ୟ ଯେ ଲୋକେ ଜୈବିକ କୃଷି ଆଡ଼କୁ ମନ ବଳାଇ ନିଜକୁ ଆତ୍ମନିର୍ଭର କରନ୍ତୁ। ଅବଶ୍ୟ ଆଜିକା ଦିନରେ ବହୁତ ୟଙ୍ଗ ଏଣ୍ଟରପ୍ରିନର୍ସ ମାନେ ବାହାରୁଛନ୍ତି, ବଟ୍ ମୋ କଥା କହିବାକୁ ଗଲେ ମୁଁ ଆଜ୍ଞା ନନ୍ ବିଜନେସ୍ ବ୍ୟାକ୍ଗ୍ରାଉଣ୍ଡ ଗୋଟେ, ମୋର ଫ୍ୟାମିଲିରେ ଦୂର ଦୂର ତକ କୌଣସି ବିଜନେସ୍ମ୍ୟାନ୍ ସହିତ ରିଲେସନ୍ ନାହିଁ। କିନ୍ତୁ ଆପଣଙ୍କର ଯଦି ଇଚ୍ଛା ଶକ୍ତି ଅଛି, ଆପଣଙ୍କ ପାଖରେ କନସେପ୍ଟ ଅଛି, ଆପଣଙ୍କର ପ୍ରଡ଼କ୍ଟରେ ବା ଆପଣଙ୍କର କନସେପ୍ଟର ଦମ୍ ଅଛି, ତାହେଲେ ୟୁ କ୍ୟାନ୍ ବି ଏ ବିଜନେସ୍ମ୍ୟାନ୍, ୟୁ କ୍ୟାନ୍ ବି ଏନ୍ ଏଣ୍ଟରପ୍ରିନିୟର୍। ନୋ ନିଡ୍ ଟୁ ରନ୍ ଫର୍ ମନି ଆଣ୍ଡ ୱାର୍କ ଅଣ୍ଡର ସମନ୍ ଏଲ୍ସ ୱିଥ୍ ଦ ସେମ୍ ଟାଇମ୍, ସେଇ ଟାଇମ୍ ଇନଭେଷ୍ଟ କରି ଏବଂ ସେଇ ଏଫର୍ଟ ଦେଇକି ଆପଣ ଗୋଟେ ସକ୍ସେସଫୁଲ୍ ଏଣ୍ଟରପ୍ରିନିୟର୍ ହୋଇପାରିବେ। ଆପଣଙ୍କୁ ଠିକ୍ ଡିରେକ୍ସନରେ ଯିବାକୁ ପଡ଼ିବ ଏବଂ ମାର୍କେଟକୁ ବୁଝିବାକୁ ପଡ଼ିବ, ତାପରେ ଆପଣ ଏଣ୍ଟରପ୍ରିନିୟରସିପ୍ ଲାଇନ୍କୁ ଓହ୍ଲେଇବେ ଏବଂ ସକ୍ସେସ୍ ମଧ୍ୟ ହେବେ। ଓଡ଼ିଶାରେ ଯୁବପିଢ଼ି ଆତ୍ମନିର୍ଭର ହେବା ସହ ଉଦ୍ୟମୀ ହେବା ଆବଶ୍ୟକ ବୋଲି କହିଛନ୍ତି ସିଦ୍ଧାର୍ଥ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।